ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ହେ ମୋର ପୂଜ୍ୟ ସମସ୍ତ ମହିମା ସାଧୁ ସମାଜ ଏବଂ ମହିମା ଭକ୍ତ ସମାଜ ଏବଂ ସମସ୍ତ ବିଶ୍ୱବାସୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ହୃଦୟରୁ ଅନନ୍ତ କୋଟି ଶରଣ ଜଣାଇ ଆଜିର ଜ୍ଞାନବାଣୀକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଆମର ବାବା ପୂଜ୍ୟ ସାଧୁ ବ୍ରହ୍ମବଦୂତ ଅଶୋକ ବାବାଙ୍କର ଶ୍ରୀ ଚରଣ ତଳେ ଅନନ୍ତ କୋଟି ଶରଣ ଜଣାଇ ଆଜିର ଏହି ଜ୍ଞାନବାଣୀକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ଜ୍ଞାନବାଣୀ ହେଉଛି, ଯିଏ ମାଂସ ଖାଇବାକୁ ବ୍ୟାକୁଳ ହୁଏ ସେ ଅଧମ, ଯିଏ ବିଳାସପୂର୍ଣ୍ଣ ଖାଦ୍ୟ ଖାଉଥାଏ ସିଏ ମଧ୍ୟମ, ଯିଏ ଶାକାହାରୀ ସାତ୍ତ୍ୱିକ ଭୋଜନ ଗ୍ରହଣ କରେ ସିଏ ଉତ୍ତମ। ଯିଏ ମାଂସ ଖାଇବାକୁ ବ୍ୟାକୁଳ ହୁଏ ସେ ଅଧମ, ଯିଏ ବିଳାସପୂର୍ଣ୍ଣ ଖାଦ୍ୟ ଖାଉଥାଏ ସିଏ ମଧ୍ୟମ, ଯିଏ ଶାକାହାରୀ ସାତ୍ତ୍ୱିକ ଭୋଜନ କରେ ସେ ବ୍ୟକ୍ତି ହେଉଛି ଉତ୍ତମ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଯେଉଁ ବ୍ୟକ୍ତି କୁକର୍ମ କରେ ସିଏ ଅଧମ, ଯେଉଁ ବ୍ୟକ୍ତି ସୁକର୍ମ କରେ ସେ ମଧ୍ୟମ, ଯେଉଁ ବ୍ୟକ୍ତି ବ୍ରହ୍ମକର୍ମ କରେ ସେ ଉତ୍ତମ। ଯେଉଁ ବ୍ୟକ୍ତି କୁକର୍ମ କରେ ସେ ମଧ୍ୟମ, ଯେଉଁ ବ୍ୟକ୍ତି ସୁକର୍ମ କରେ ସେ ଯେଉଁ ବ୍ୟକ୍ତି କୁକର୍ମ କରେ ସିଏ ଅଧମ, ଯେଉଁ ବ୍ୟକ୍ତି ସୁକର୍ମ କରେ ସେ ମଧ୍ୟମ, ଯେଉଁ ବ୍ୟକ୍ତି ବ୍ରହ୍ମକର୍ମ କରେ ସେ ହେଉଛି ଉତ୍ତମ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଯିଏ ବିଦ୍ୟା ଅର୍ଜନ କରେ ନାହିଁ ସିଏ ଅଧମ, ଯିଏ ବିଦ୍ୟା ଅର୍ଜନ ପାଇଁ ବା ବିଦ୍ୟାଧନ ଅର୍ଜନ ପାଇଁ ବ୍ୟାକୁଳ କରେ ହୋଇଥାଏ, ବିଦ୍ୟା ଅର୍ଜନ କରିଥାଏ ସେ ହେଉଛି ମଧ୍ୟମ, ଯିଏ ବ୍ରହ୍ମଜ୍ଞାନ ପାଇଁ ବିଦ୍ୟା ଅର୍ଜନ କରେ ସେ ହେଉଛି ଉତ୍ତମ ବ୍ୟକ୍ତି। ଯିଏ ବିଦ୍ୟା ଅର୍ଜନ କରେ ନାହିଁ ସିଏ ଅଧମ, ଯିଏ ବିଦ୍ୟାଧ୍ୟୟନ ପାଇଁ ଅର୍ଜନ କରେ ସିଏ ମଧ୍ୟମ, ଯିଏ ବ୍ରହ୍ମଜ୍ଞାନ ପାଇଁ ବିଦ୍ୟା ଅର୍ଜନ କରେ ସେ ହେଉଛି ଉତ୍ତମ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଇନ୍ଦ୍ର ବା ସୂର୍ଯ୍ୟ କିରଣ ସମୁଦ୍ରର ଲୁଣି ଜଳ ଠାରୁ ମିଠା ପାଣି ସଂଗ୍ରହ କରିଥାଏ। ରାଜହଂସ କ୍ଷୀରରୁ ପାଣିକୁ ଅଲଗା କରି କେବଳ କ୍ଷୀରକୁ ଖାଇଥାଏ। ସେହିପରି ଶାସ୍ତ୍ରରୁ ତତ୍ତ୍ୱ କାଢ଼ି ଶାସ୍ତ୍ରକୁ ଛାଡ଼, ବ୍ରହ୍ମଦର୍ଶୀ ହୁଅ। ଇନ୍ଦ୍ର ବା ସୂର୍ଯ୍ୟ କିରଣ ସମୁଦ୍ରର ଲୁଣି ଜଳ ଠାରୁ ମିଠା ଜଳ ସଂଗ୍ରହ କରିଥାଏ। ରାଜହଂସ କ୍ଷୀରରୁ ପାଣିକୁ ଅଲଗା କରି କେବଳ କ୍ଷୀର ଖାଇବାକୁ ବା କ୍ଷୀରକୁ ଖାଇଥାଏ। ସେହିପରି ଶାସ୍ତ୍ରରୁ ତତ୍ତ୍ୱ କାଢ଼ି ଜ୍ଞାନକୁ ଛାଡ଼, ବ୍ରହ୍ମଦର୍ଶୀ ହୁଅ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଯାହା ବିତିଗଲା ତାହା ଭଲ ହେଲା, ଯାହା ଆଗକୁ ହେବ ନିଶ୍ଚିନ୍ତ ଭଲ ହେବ, କିନ୍ତୁ ଏବେ ଯାହା ହେବ ତାକୁ ଧୈର୍ଯ୍ୟ ଧର ବା ଧୈର୍ଯ୍ୟର ସହ ପରିସ୍ଥିତିକୁ ସାମ୍ନା କର। ଯାହା ବିତିଗଲା ତାହା ଭଲ ହେଲା, ଯାହା ଆଗକୁ ହେବ ନିଶ୍ଚୟ ଭଲ ହେବ, କିନ୍ତୁ ଏବେ ଯାହା ହେବ ତାକୁ ଧୈର୍ଯ୍ୟର ସହ ପରିସ୍ଥିତିକୁ ସାମ୍ନା କର। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଦୁଃଖ ଆସିବା ପୂର୍ବରୁ ଉପାୟ ଚିନ୍ତା କର, ଦୁଃଖ ପହଞ୍ଚିଲେ ତତ୍କ୍ଷଣାତ୍ ପ୍ରତିକାର କର, କାତର ହୁଅ ନାହିଁ, କାତର ହେଲେ ଦୁଃଖ ବଢ଼େ, ଉପାୟ ଖୋଜିଲେ ଦୁଃଖ ଛିଡ଼େ। ଦୁଃଖ ଆସିବା ପୂର୍ବରୁ ଉପାୟ ଚିନ୍ତା କର, ଦୁଃଖ ପହଞ୍ଚିଲେ ତତ୍କ୍ଷଣାତ୍ ତାର ପ୍ରତିକାର କର, କାତର ହୁଅ ନାହିଁ, କାତର ହେଲେ ଦୁଃଖ ବଢ଼େ, ଉପାୟ ଖୋଜିଲେ ଦୁଃଖ ଛିଡ଼େ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, କୁଳାଙ୍ଗାର ପୁତ୍ର ବା ସନ୍ତାନ ଯେତେ ଜଲ୍ଦି ମରିବ ସେତେ ଭଲ, ଦୁଃଖ ଅଳ୍ପକେ ନାଶ ଯିବ, ବେଶୀ ଦିନ ରହିବେ ବେଶୀ ଦୁଃଖ ବଢ଼ିବ। କୁଳାଙ୍ଗାର ପୁତ୍ର କିମ୍ବା ସନ୍ତାନ ଯେତେ ଜଲ୍ଦି ମରିବେ ସେତେ ଭଲ, ଦୁଃଖ ଅଳ୍ପକେ ନାଶ ଯିବ, ବେଶୀ ଦିନ ରହିବେ ବେଶୀ ଦୁଃଖ ବଢ଼ିବ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଅଭାବୀ ଦରିଦ୍ର ଲୋକର ଯାତ୍ରା ବିଷ ସଦୃଶ, ତରୁଣୀ କନ୍ୟାର ବୃଦ୍ଧ ସ୍ୱାମୀ ବିଷ ସଦୃଶ, ବେଶ୍ୟା ନାରୀକୁ ସନ୍ତାନ ବିଷ ସଦୃଶ, ସାଧୁ ସନ୍ନ୍ୟାସୀଙ୍କୁ ବନ୍ଧନ ବିଷ ସଦୃଶ, ଅଜ୍ଞାନୀ ମୂଢ଼କୁ ସତଧର୍ମ ବ୍ରହ୍ମଜ୍ଞାନ ବିଷ ସଦୃଶ, ଅଳସୁଆଙ୍କୁ ବିଦ୍ୟାଶାସ୍ତ୍ର ବିଷ ସଦୃଶ, ଠକ ଓ ଗର୍ବୀ ଲୋକଙ୍କୁ ସାଧୁସଙ୍ଗ ବିଷ ସଦୃଶ ଅଟେ। ଅଭାବୀ ଦରିଦ୍ର ଲୋକର ଯାତ୍ରା ବିଷ ସଦୃଶ, ତରୁଣୀ କନ୍ୟାର ବୃଦ୍ଧ ସ୍ୱାମୀ ବିଷ ସଦୃଶ, ବେଶ୍ୟା ନାରୀକୁ ସନ୍ତାନ ବିଷ ସଦୃଶ, ସାଧୁ ସନ୍ନ୍ୟାସୀଙ୍କୁ ବନ୍ଧନ ବିଷ ସଦୃଶ, ଅଜ୍ଞାନୀ ମୂଢ଼ଙ୍କୁ ସద్ధର୍ମ ବ୍ରହ୍ମଜ୍ଞାନ ବିଷ ସଦୃଶ, ଅଳସୁଆଙ୍କୁ ବିଦ୍ୟାଶାସ୍ତ୍ର ବିଷ ସଦୃଶ, ଠକ ଓ ଗର୍ବୀ ଲୋକଙ୍କୁ ସାଧୁସଙ୍ଗ ବିଷ ସଦୃଶ ଅଟେ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଜଗତରେ ଏପରି ଗୁରୁ କର ଯିଏ କେବଳ ଅଲେଖ ବ୍ରହ୍ମ ଦର୍ଶନ ଶିକ୍ଷା ଦେବେ। ଜଗତରେ ଏପରି ଗୁରୁ କର ଯିଏ କେବଳ ଅଲେଖ ବ୍ରହ୍ମ ଦର୍ଶନ ଶିକ୍ଷା ଦେବେ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଶୌଚ ହିଁ ଶୁଦ୍ଧ, ସମର୍ପଣ ହିଁ ପିଣ୍ଡଦାନ, ଶ୍ରଦ୍ଧା ହିଁ ଶ୍ରାଦ୍ଧ, ଏହା ଜୀବିତ ଜୀବାତ୍ମାଙ୍କୁ ଦିଆଯାଏ, ଶବ ଭୂତ ପ୍ରେତଙ୍କୁ ଦିଆଯାଏ ନାହିଁ। ଶୌଚ ହିଁ ଶୁଦ୍ଧ, ସମର୍ପଣ ହିଁ ପିଣ୍ଡଦାନ, ଶ୍ରଦ୍ଧା ହିଁ ଶ୍ରାଦ୍ଧ। ଏହା ଜୀବିତ ଜୀବାତ୍ମାଙ୍କୁ ଦିଆଯାଏ, ଭୂତ ପ୍ରେତ ଶବ ପ୍ରେତାଦିଙ୍କୁ ଏହା ଦିଆଯାଏ ନାହିଁ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଯେଉଁ ମା ଗର୍ଭରୁ ସାଧୁପୁତ୍ର ଜନ୍ମଗ୍ରହଣ କରେ ସେଇ ମାଆର ଗର୍ଭ ଧନ୍ୟ ହୁଏ, ମାଆର ଜୀବନ ସାର୍ଥକ ହୋଇଥାଏ। ଯେଉଁ ମା ଗର୍ଭରୁ ସାଧୁପୁତ୍ର ଜନ୍ମଗ୍ରହଣ କରେ ସେହି ମାଆର ଗର୍ଭ ଧନ୍ୟ ହୁଏ, ମାଆର ଜୀବନ ସାର୍ଥକ ହୋଇଥାଏ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ନାରୀ ଶାକ୍ତ ହେଲେ ସୃଷ୍ଟି କରେ, ନାରୀ ଦୁଷ୍ଟ ହେଲେ ସୃଷ୍ଟି ନାଶ କରେ। ନାରୀ ଶାନ୍ତ ହେଲେ ସୃଷ୍ଟି କରେ, ନାରୀ ଦୁଷ୍ଟ ହେଲେ ସୃଷ୍ଟି ନାଶ କରେ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ନାରୀ ନେତ୍ରୀ ନିର୍ମାତ୍ରୀ ଗୃହର ପରିଚାଳନା କରେ, ସନ୍ତାନକୁ ଉତ୍ତମ କରି ଗଢ଼େ, ପରିବାରକୁ ଶାନ୍ତି ଆଣିଦିଏ। ଏହି ନାରୀ ଗୃହର ମସ୍ତିଷ୍କ ଅଟେ। ନାରୀ ନେତ୍ରୀ ନିର୍ମାତ୍ରୀ ଗୃହର ପରିଚାଳନା କରେ, ସନ୍ତାନକୁ ଉତ୍ତମ କରି ଗଢ଼େ, ପରିବାରକୁ ଶାନ୍ତି ଆଣିଦିଏ। ଏହିପରି ନାରୀ ଗୃହର ମସ୍ତିଷ୍କ ଅଟେ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ନାରୀଙ୍କର କୁବୁଦ୍ଧି ଦୁର୍ବୁଦ୍ଧି ଦ୍ୱାରା କୁଳ ନାଶ ଯାଇଥାଏ। ନାରୀମାନଙ୍କର କୁବୁଦ୍ଧି ଦୁର୍ବୁଦ୍ଧି ଦ୍ୱାରା କୁଳ ନାଶ ଯାଇଥାଏ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ନିଆଁ ବୃକ୍ଷକୁ ପୋଡ଼ି ଦେଇପାରେ କିନ୍ତୁ ଜୀବନ ଦେଇପାରେ ନାହିଁ। ସେହିପରି ଦୁଷ୍ଟ ଲୋକ ଅନ୍ୟର ନାଶ କରିଥାଏ କିନ୍ତୁ ଉଦ୍ଧାର କରିପାରେ ନାହିଁ। ଦୁଷ୍ଟଠାରୁ ଦୂରରେ ରୁହ। ନିଆଁ ବୃକ୍ଷକୁ ପୋଡ଼ି ଦେଇପାରେ କିନ୍ତୁ ଜୀବନ ଦେଇପାରେ ନାହିଁ। ସେହିପରି ଦୁଷ୍ଟ ଲୋକ ଅନ୍ୟର ନାଶ କରିଥାଏ କିନ୍ତୁ ଉଦ୍ଧାର କରିପାରେ ନା। ଦୁଷ୍ଟଠାରୁ ଦୂରେଇ ରୁହ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ବିନା ଅର୍ଥରେ ବିନା ସମୟରେ ବିନା କାଳ ବେଳରେ ବିନା ଶାଖାରେ ଅଲେଖ ମହିମା ନାମ ଜପ କରିପାରିବ। ରାତି ନ ପାହୁଁ ସ୍ନାନ ଦର୍ଶନ ସାରିଦିଅ, ନିଜ କାମରେ ଚାଲିଯାଅ। ବିନା ଅର୍ଥରେ ବିନା ସମୟରେ ବିନା କାଳ ବେଳରେ ବିନା ସଖାରେ ଅଲେଖ ମହିମା ନାମ ଜପ କରିପାରିବ। ରାତି ନ ପାହୁଁ ସ୍ନାନ ଦର୍ଶନ ସାରିଦିଅ, ନିଜ କାମରେ ଚାଲିଯାଅ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ସ୍ୱତଃ ଜ୍ଞାନ ନହେଲେ ବ୍ରହ୍ମରେ ଆଶ୍ରିତ ହେବା କଷ୍ଟକର। ସ୍ୱତଃ ଜ୍ଞାନ ନହେଲେ ବ୍ରହ୍ମରେ ଆଶ୍ରିତ ହେବା କଷ୍ଟକର। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀରେ ବାବା ଉଲ୍ଲେଖ କରିଛନ୍ତି, ଗତ ଜନ୍ମର ପ୍ରାରବ୍ଧ ଭୋଗ ଭୋଗୁଛ ତ ଭୋଗ, ଆସନ୍ତା ଜନ୍ମ ପାଇଁ କିପରି ଆନନ୍ଦରେ ରହିବ ଏବେଠାରୁ ଜାଗ୍ରତ ହୁଅ। ଅଲେଖ ବ୍ରହ୍ମ ନାମରେ ଆଶ୍ରିତ ହୁଅ, ସାଧୁସଙ୍ଗ କର, ମାନବିକତା ଜାଗ୍ରତ କରାଅ। ସେହିପରି ଆସନ୍ତା ଜନ୍ମରେ ମହାମାନବ ହୋଇ ଜନ୍ମଗ୍ରହଣ କରିବ। ଗତ ଜନ୍ମର ପ୍ରାରବ୍ଧ ଭୋଗୁଛ ତ ଭୋଗ, ଆସନ୍ତା ଜନ୍ମ ପାଇଁ କିପରି ଆନନ୍ଦରେ ରହିବ ଏବେଠାରୁ ଜାଗ୍ରତ ହୁଅ। ଅଲେଖ ବ୍ରହ୍ମ ନାମରେ ଆଶ୍ରିତ ହୁଅ, ସାଧୁସଙ୍ଗ କର, ମାନବିକତାକୁ ଜାଗ୍ରତ କରାଅ, ଯେପରି ଆସନ୍ତା ଜନ୍ମରେ ମହାମାନବ ହୋଇ ଜନ୍ମଗ୍ରହଣ କରିବ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, କର୍ତ୍ତବ୍ୟ ପରାୟଣ ହୁଅ, ଯଶ ଜ୍ଞାନ ଧନ ଲାଭ ହେବ। କର୍ତ୍ତବ୍ୟରେ ଅବହେଳା କଲେ ଭୀରୁ କାପୁରୁଷର ଗଣନା ହେବ। କର୍ତ୍ତବ୍ୟ ପରାୟଣ ହୁଅ, ଯଶ ଧନ ଜ୍ଞାନ ଲାଭ ହେବ। କର୍ତ୍ତବ୍ୟରେ ଅବହେଳା କଲେ ଭୀରୁ କାପୁରୁଷରେ ଗଣନା ହେବ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ମହିମା ଧର୍ମର ସାଧୁଙ୍କୁ ଅବଧୂତ ଭୂଷଣ ବସ୍ତ୍ରକୁ ଗେରୁ ମାଟିରେ ଗୋଳାଇ ଦିଆଯାଏ, କାରଣ ପୃଥ୍ୱୀ ପରି ମନ ଓ ଚିତ୍ତ ଶୁଦ୍ଧ ରହିବ। ମହିମା ଧର୍ମର ସାଧୁଙ୍କ ଅବଧୂତ ଭୂଷଣ ବସ୍ତ୍ରକୁ ଗେରୁ ମାଟିରେ ଗୋଳାଇ ଦିଆଯାଏ, କାରଣ ପୃଥ୍ୱୀ ପରି ମନ ଏବଂ ଚିତ୍ତ ଶୁଦ୍ଧ ରହିବ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ମାଟି ଭିତରେ କଲିକତରା ଏବଂ ସାଧବ ପୋକ ରହନ୍ତି, ବାହାରକୁ ଆସିଲେ ପୂର୍ଣ୍ଣ ସ୍ୱଚ୍ଛ ହୋଇ ବାହାରନ୍ତି, ଶରୀରରୁ ରେଣୁ ଟିକିଏ ମଧ୍ୟ ଲାଗିନଥାଏ। ସଂସାର ଭିତରେ ବୁଲିଲେ ବି ଏହିପରି ସ୍ୱଚ୍ଛ ରହିବା ଉଚିତ ସାଧୁବୃନ୍ଦ। ମାଟି ଭିତରେ କଲିକତା ଓ ସାଧବ ପୋକ ରୁହନ୍ତି, ବାହାରକୁ ଆସିଲେ ପୂର୍ଣ୍ଣ ସ୍ୱଚ୍ଛ ହୋଇ ବାହାରନ୍ତି, ଶରୀରରେ ରେଣୁ ଟିକିଏ ବି ଲାଗିନଥାଏ। ସଂସାର ଭିତରେ ବୁଲିଲେ ମଧ୍ୟ ଏହିପରି ସ୍ୱଚ୍ଛ ହେବା ଉଚିତ ସାଧୁବୃନ୍ଦ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଯେତେ ଟାଣ କାଠ ହେଲେ ବି ଭ୍ରମର କାଟି କାଟି କଣା କରିଦିଏ, କିନ୍ତୁ ସାଧାରଣ କୋମଳ ପଦ୍ମଫୁଲ ଭିତରେ ରହିଗଲେ ଆଉ ବାହାରିପାରେ ନାହିଁ, କାରଣ ପ୍ରକୃତ ବଳବାନ ସରଳ ଶାନ୍ତର କ୍ଷତି କରିବାକୁ ଚାହାନ୍ତି ନାହିଁ। ଯେତେ ଟାଣ କାଠ ହେଲେ ମଧ୍ୟ ଭ୍ରମର କାଟି କାଟି କଣା କରିଦିଏ, କିନ୍ତୁ ସାଧାରଣ କୋମଳ ପଦ୍ମଫୁଲ ଭିତରେ ରହିଗଲେ ବାହାରିପାରେ ନାହିଁ, କାରଣ ପ୍ରକୃତ ବଳବାନ ସରଳ ଶାନ୍ତର କ୍ଷତି କରିବାକୁ ଚାହାନ୍ତି ନାହିଁ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, କାଣି ବିଲେଇ କୁଜି ଅସରପା ଉପରେ ବାଇ ହେଲେ ହେଲା ପରି ଅଳ୍ପିକ ସ୍ୱଳ୍ପିକ କଳ୍ପିକ ନାସ୍ତିକ ଲୋକ ନିରୀହ ଶାନ୍ତ ସରଳ ଉପରେ ଅତ୍ୟାଚାର କରନ୍ତି। କାଣି ବିଲେଇ କୁଜି ଅସରପା ଉପରେ ବାଇ ହେଲା ପରି ଅଳ୍ପିକ ସ୍ୱଳ୍ପିକ କଳ୍ପିକ ନାସ୍ତିକ ଲୋକ ନିରୀହ ଶାନ୍ତ ଲୋକ ଉପରେ ଅତ୍ୟାଚାର କରନ୍ତି। ଯେ ଯାଙ୍କୁ ମାରେ ବା ଯାହାଙ୍କୁ ମାରେ ବାହୁବଳେ, ସେ ତାଙ୍କୁ ମାରେ ଅନ୍ତକାଳେ। କର୍ମର ଫଳ ନିଶ୍ଚିନ୍ତ ଭୋଗ ହେବ, ଆଗକୁ ସାବଧାନ। ଯେ ଯାହାକୁ ମାରେ ବାହୁବଳେ, ସେ ତାକୁ ମାରେ ଅନ୍ତକାଳେ। କର୍ମର ଫଳ ନିଶ୍ଚିନ୍ତ ଭୋଗ ହେବ, ଆଗକୁ ସାବଧାନ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ। ପିତାମାତା ଯେପରି ପିଲାମାନଙ୍କୁ ନିଜ ଛାତି ଉପରେ ନଚାଇ ଆଲିଙ୍ଗନ କରି ଆନନ୍ଦରେ ଖେଳାଉଥାନ୍ତି, ସେହିପରି ସାଧୁସନ୍ଥ ମହାପୁରୁଷମାନେ ଜଗତର ଦୁଃଖକୁ ନିଜ ଛାତିକୁ ଟାଣି ଧରନ୍ତି। ପିତାମାତା ଯେପରି ପିଲାମାନଙ୍କୁ ନିଜ ଛାତି ଉପରେ ନଚାଇ ଆଲିଙ୍ଗନ କରି ଆନନ୍ଦରେ ଖେଳାଉଥାନ୍ତି, ସେହିପରି ସାଧୁସନ୍ଥ ମହାପୁରୁଷମାନେ ଜଗତର ଦୁଃଖକୁ ନିଜ ଛାତିକୁ ଟାଣି ଧରନ୍ତି। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଅର୍ଥାତ୍ ଆଜିର ଅନ୍ତିମ ଜ୍ଞାନବାଣୀ ହେଉଛି, ଆଜିର ପୃଥିବୀବାସୀ ପୂର୍ଣ୍ଣ ବିଜ୍ଞାନୀ ଅଟନ୍ତି। ପ୍ରକୃତରେ ବିଜ୍ଞାନ ତୁମକୁ ଭଲ ନା ମନ୍ଦ ପ୍ରଦାନ କରୁଛି, ତୁମେ ଜାଣ କି? ବିଜ୍ଞାନ ଆମକୁ ଯୋଗାଉଛି ମରଣ ପାଇଁ ଅସ୍ତ୍ର, ଖାଦ୍ୟରେ ବିଷ, ଉଗ୍ର ସୁଖ, ସଜେଇ ଦେଉଛି ଚରିତ୍ରହୀନ, କରିଦେଉଛି ପଙ୍ଗୁ, ମଣିଷର ଆୟୁଷ 120ରୁ 60 କରିଛି। ଆଜିର ପୃଥିବୀବାସୀ ପୂର୍ଣ୍ଣ ବିଜ୍ଞାନୀ ଅଟନ୍ତି। ପ୍ରକୃତରେ ବିଜ୍ଞାନ ତୁମକୁ ଭଲ ନା ମନ୍ଦ ପ୍ରଦାନ କରୁଛି, ତୁମେ ଜାଣ କି? ବିଜ୍ଞାନ ଆମକୁ ଯୋଗାଉଛି ମରଣ ପାଇଁ ଅସ୍ତ୍ର, ଖାଦ୍ୟରେ ବିଷ, ଉଗ୍ର ସୁଖ, ସଜେଇ ଦେଉଛି ଚରିତ୍ରହୀନ, କରିଦେଉଛି ପଙ୍ଗୁ, ମଣିଷର ଆୟୁଷ 120ରୁ 60 କରିଛି। ତେବେ ଏତିକି ଜ୍ଞାନବାଣୀରେ ଆଜିର ଏହି ଜ୍ଞାନବାଣୀକୁ ବିରାମ ଦେବା ଏବଂ ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ଜ୍ଞାନବାଣୀକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି। ତେବେ ଆଜିର ବାଣୀକୁ ବିରାମ ଦେବା ପୂର୍ବରୁ ଆପଣମାନଙ୍କୁ ଏହା ଅନୁରୋଧ କରେ କି ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆମର ଚ୍ୟାନେଲ୍ ଅଲେଖ ବ୍ରହ୍ମ ଦର୍ଶନ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି।